ଆଉ ସେ ନାନା ଭାଇ ବସୁନ୍ଧରାକୁ ବୁଝାଇ ଦେବି ବିନା ରକ୍ତରେ ସୁରେଖା ରହିଲେ ନଦୀ ପକେଇ ବନ୍ଧ ପକେଇ ପାରିବନି। ଲକ୍ଷ୍ମୀ ଲକ୍ଷ୍ମୀ ମୋ ତଲବାରଟା ଆଣିଲ। ରମୁ ବାପୁ ସନା ଆରେ ଗାଡ଼ି ବାହାର କର। ଲକ୍ଷ୍ମୀ ଲକ୍ଷ୍ମୀ ମୁଁ କହୁଛି ତମେ ସେଠିକି ଯାଇପାରିବନି। চেষ্টা করেনি তবে মতো জমিয়ে পারিবনি লক্ষ্মী। কারণ মান সম্মান ও স্বাভিমান ছাড়া আদিত্য রায় কিছু জানেনি। তাছাড়া যে গাঁর যে পঞ্চায়েতর গরিব ভাইମାନଙ୍କ ସହିତ ଗୋଇଠା ମାରି ନିଜ ସ୍ୱାର୍ଥ ପୂରଣ କରିବାକୁ ଚାହୁଁଛି। ମୁଁ ତାକୁ କେବେ ବି ଛାଡ଼ିବିନି। କେବେ ନୁହେଁ ଆଜି ଯିଏ ହେଲେ ଜଣେ ମରିବ। ସେ ନାନା ବସୁନ୍ଧରା ହଉ କିଏ ଆଦିତ୍ୟ ରାୟ ହଉ। ଠିକ ଅଛି ତମେ ମୋର ବି ଗୋଟାଏ ଶେଷ କଥା ଶୁଣି ରଖ। ତମେ ଯଦି ଏ ଘର ଛାଡ଼ି ଆଜି ସେଠିକି ଯିବ ତାହେଲେ ମୁଁ ବି ସବୁଦିନ ପାଇଁ ଏଇ ଘର ଛାଡ଼ି ଚାଲିଯିବି। ଆଜି ତ ଗାଁରେ କାହାର ବାହାଘର ନାହିଁ। କିନ୍ତୁ କାହାର ଏମାନଙ୍କୁ ଶୀଘ୍ର ମାର ମାରିବା ଘରୁ ବାହାର କରିଦିଅ। ତମମାନଙ୍କୁ ଭଲରେ ଭଲରେ କହୁଛି ତମମାନେ ଏଠୁ ଚାଲିଯାଅ। ଆମେ ଯାଉବେ हिंदुस्तानी लेकिन एक खोपड़ी का पाकिस्तानी अरे मैया तो घूम तुमको पता तो था ले आज मैया टाइम बम पीछे अरे तो खड़े नहीं चोरी मुझे गला चाली चोरी मुझे गला चाली हेलो ତାମାନେ ତୁ ସେ ନାନା ବସୁନ୍ଧରା ସହିତ ହାତ ମିଶେଇଛୁ। ଆବେ ମୋ ଗୋଟିଏ କଥା ମନେ ରଖ, ତୁ ଯେତେ ଚେଷ୍ଟା କଲେ ବି ଏ ସୁରେଖା ନଈରେ ବନ୍ଧ ପକେଇ ପାରିବୁନି କି ତାର ଟୋପା ବି କାଢି ତୁ ତ କମ୍ପାନୀକୁ ନେଇ ପାରିବୁନି। ଟଙ୍କାର ଲୋଭରେ କି ତଲବାରରେ ଭୟରେ ଡରିଯିବା ଲୋକ ଏ ଆଦିତ୍ୟ ରାୟ ନୁହେଁ। ये हम नानी का ट्रैक्टर
କେତେ ହାକି ଦବ ଗୋଟେ ହିଞ୍ଜିଳାର କେତେ ତାକତ ମୁଁ ଭଲ ଭାବେ ଜାଣିଛି હવે ઈજોરા બારી પોસા કોણ કોઈનો અરે કોણ કોઈનો ଆରେ ତାକୁ ମାରୁଛ କାହିଁକି? તારે બધો અમે જુવાવા અરે તારા જીવો ଏ କନ୍ୟା ଆସିଗଲେ ତାର ହାକି ଦିଅ ତୁ ઓકે કરજે કન્યા આતો બા ઘર કમટા સારી દોવા અલા સુનુ અલા અલા આગળ તો સોરી દોલા એ બેટ સૌથી ଏ ସରିତା ତୋର କଣ ମା ଭଉଣୀ ହୋଇ ଏଇ ଦୁନିଆରେ କେହି ନାହାନ୍ତି? ନାଇଲୋ ମୁଁ କାହା ପିଲା ନୁହେଁ କି କେହି ମୋର ମା ନାହାନ୍ତି ମୁଁ ଏ ଆକାଶରେ ପୃଥିବୀ ପାଇଁ ଜନ୍ମ ନେଇଛି ତା ନହେଲେ ଏ ଦୁନିଆ ଦେଖିବା ବେଳକୁ ସେ ଗାଁଟା ମତେ ଡଷ୍ଟବିନକୁ ଫିଙ୍ଗି ଦେଇନଥା ସେ ଚାଙ୍ଗାଟା ଚିନ୍ତା କଲାନି ଏ ପିଲାଟା କୁକୁର ପେଟକୁ ଗଲା କି ବିଲୁଆ ପେଟକୁ ଗଲା ମୁଁ ରାତିରେ ଶୋଇଲା ବେଳେ ନିଜେ ବିଳି ବିଳି ସିଲେଇ ଉଠେ ମା ମା ବୋଲି ଡାକି ତା ପଣତ କାନି କରିବାକୁ ଦୌଡ଼ିଯାଏ ହେଲେ ସେ କାନ୍ଦାରେ ଗୋଟେ ଧରାନ୍ତେନି କି ତା ପରକୁ ନିଏନି ସେଇଥିପାଇଁ ମୁଁ ଗୋଟେ ଘିଞ୍ଜର ମାଇଝିଆ ହାରି ପିଟିଲ ତା ହାରିକୁ ଛାଡ଼ିଦିଏ ଏ ମାଇଚା ମାଇଝିଆର କଳାମତି ଦେଖେ अरे मनिया এইটা ভুলে যাও পান্ডি কোড়া মাটা মারি সব ভুলে ଛାଡ଼ିଦିଅ আলো আলো এ কো খালে নাই অদিন কোড়ি অদিন কোড়ি মাছরে খিলাইলো মন ভাত করে কবি ওর মাছ উঠিয়ে বকরা আজ তো মাইকিনা জোরটা সারি দেবো মা আউট করবো
ବସରି ଦେବଙ୍କ ସଙ୍ଗେ କିମ୍ପା କରି আরে কোথায় নাই সজনা গছর ছাই সজনা গছর ছাই কথা ଦେଇଥିଲେ ଆସିବ ପାଇ ଖନମ ଆସିଲେ ନାହିଁ ଚୁରି କଣ୍ଟା ହେଲେ ମୁଇଁ লক্ষ্মী ସବୁବେଳେ କହୁଥିଲ ନା ଲକ୍ଷ୍ମୀ ଏ ସୁରେଖା ନଈଟା ଆମ ପାଇଁ ଦିନେ କାଳ ହେଇଯିବ ଏ ନଈରେ ପାଣି ବଦଳରେ ଲୁହରକୁ ବଳିବ ହେ ଲକ୍ଷ୍ମୀ ତମ କଥା ସତ ହେଇଛି ଆଜି ତମ କଥା ସତ ହେଇଛି ଏ ସୁରେଖା ନଈଟା ଆମର ସବୁ ସୁଖ ଛଡ଼େଇ ନେଇଛି ସବୁ ସୁଖ ଛଡ଼େଇ ନେଇଛି ଆମ ସୁଖର ଫଗୁଣକୁ ଦୁଃଖର ଶ୍ରାବଣ କରିଦେଇଛି ଲକ୍ଷ୍ମୀ ସରିଗଲା ଲକ୍ଷ୍ମୀ ସବୁ ସରିଗଲା ରାତି ରାତି ଦେଖିଥିବ ସେ ଅସୁମାରୀ ସ୍ୱପ୍ନ ଗୁଡ଼ା ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲା ଅଧା ରହିଗଲା ଲକ୍ଷ୍ମୀ ଅଧା